ମୟୂରଭଞ୍ଜ ଦି ଲ୍ୟାଣ୍ଡ ଅଫ୍ ଆର୍ଟ ଆଣ୍ଡ କଲଚର କାଳ କାଳରୁ ବହି ଆସିଛି ଏଠାରେ କଳାର ନଦୀ ଛଉ ନୃତ୍ୟ ରେଳଗାଡ଼ି ଏବଂ ଓଡ଼ିଆ ଚଳଚ୍ଚିତ୍ର ଏହିପରି ଅନେକ କାରୁକାର୍ଯ୍ୟର ଭଣ୍ଡାର ମୟୂରଭଞ୍ଜରେ ଅଛି ଏବଂ ଏହି କାରୁକାର୍ଯ୍ୟମୟୀ ମୟୂରଭଞ୍ଜ ଭିତରେ ଅବସ୍ଥାନ କରିଛି ଆମର ଏହି ସୁନ୍ଦର ସହର ବାରିପଦା। ସାନବେଳୁ ଦେଖି ଆସିଛି ମୁଁ ଏହି ଜନ୍ମମାଟିର ରୂପକୁ, ଯାହା ଏବେ ଏକ ଆଧୁନିକ ରୂପକୁ ଘଟି ଆସିଛି। ତଥାପି ଅତୀତର କଳା ଓ ଭାସ୍କର୍ଯ୍ୟ ଜୀବନ୍ତ ଛବି ପରି ଆମ ହୃଦୟରେ ରହିଛି। ଜୀବନ ତ ଛାଇ ଆଲୁଅର ଖେଳ, କେତେବେଳେ କଅଁଳ ସକାଳର ଖରା ତ କେତେବେଳେ ଅମା ଅନ୍ଧାରର ଛାଇ। ପ୍ରାଣ ପକ୍ଷୀ ଉଡ଼ିଯାଇ ଘଡ଼ିକି ଆରପାରକୁ ଛୁଟିଯାଏ, ମାଡ଼ି ବସେ ଘନ ଅନ୍ଧକାର। ହେଲେ ସେ ଅନ୍ଧାରକୁ କ'ଣ ଅବାଡ଼ର, ଯଦି ମା' ଆଲୋକର ସୁଅ ସାଜି ଆମକୁ ବାଟ ଦେଖାଏ, ବଞ୍ଚିବାର ସାହସ ଦିଏ। ମା'କୁ ମାଗିଲେ ସବୁକିଛି ମିଳେ, ବାସ୍ ମାଗିପାରିବା ପାଇଁ ମନ ଭିତରେ ସେ ଭକ୍ତିର ସୁଅଟି ଛୁଟିବା ଦରକାର।
ମୋରି ସାଥିରେ ସବୁବେଳେ ଚାହେଁ ତତେ ମୋ ସାଙ୍ଗରେ ମୋରି ପ୍ରେମର ଅଭୁଲା ସ୍ମୃତିରେ ଥା ସବୁବେଳେ।